ହେଇ ଆରମ୍ଭ ହୋଇନଥିଲା। ଆମଲୋ ରାମୁ ମୀରା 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 ଖାଲି ତମେ ଚଢି ଯାଉଛି ମୋ ଉପରେ। ଚଢି ତ ଛାଡ଼ିଦେଲୁ ସେ ଚଢି ଚଢି କାନ୍ଧ ଉପରେ ମୁଣ୍ଡ ବୁଲେଇବ। ମୀରା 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 ସେଥିପାଇଁ ଆରେ ସେ କାନ୍ଧ ଉପରେ ବସିବ ପଳା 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 ଆସି ପଳା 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 ନା ନା କିଛି କରିବ ନାସ୍ତା କିନା ପଳା ଆସ ନା ନା କିଛି କରାହେଇନି। ଏଇ ହାତରେ ବ ହାତରେ ବ ଚଢି ଯାଉଛି କୋଉଠି ଚଢିଲା ତୁ ଏଠିକି ଆଇଲୁ ଏଠି ଆଇଲୁ ରାମରୁ ଚଢିବ ଖାଲି ଏଠି ରାମ ଏଠି ଆଇଲୁ ଆଇଲୁ ଇଆଡେ ଆସେ ତ ଚୁଡ଼ି ଭଲ ଲାଗୁଛି ଆଉ ଚଢ ଚଢୁନ ନା ସେ ହିଁ ଚଢିବ ଚଢେ ରାମୁ ରାମୁ ଏଠିକା ଏଠିକା ଆସୁନ ବେ ମୀରା ଡାକେ ତତେ ଛାଡ଼ିବିନି ଛାଡ଼ି ଗୋଡ଼ ଗୋଡ଼ ଛାଡ଼ି ଦେ ଆଉ ତାକୁ କୁଚା କରି ପେଣ୍ଡୁ ସିଏ ଆଉ ଛାଡୁନି ମୋର ତ ନଖ ଧରିଛି ଛାଡ଼ିଦେଲେ ହବନି ନଖ କାଟିଦଉନ ନଖ କାଟିଦେବି ନା ନଖ କାଟିଦେଲେ ବ୍ଲଡ଼ ହେବ ହଗି ସାରିଲାଣି ସେଥିରେ ଗାମୁଛାରେ ବୁଝିପାରୁନି ମୁଣ୍ଡ ହଲେଇ ହଉଛି